ଓଡ଼ିଆ ଭାଷା ପରି ଇଂରାଜୀରେ ମଧ୍ୟ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ରହିଛି। ଇଂରାଜୀରେ ସ୍ୱରବର୍ଣ୍ଣ 5ଟି ଏବଂ ବ୍ୟଞ୍ଜନ ବର୍ଣ୍ଣ 21ଟି। ସ୍ୱରବର୍ଣ୍ଣକୁ ଇଂଲିଶରେ ଭାୱେଲ ବୋଲି କୁହାଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣକୁ କନସୋନାଣ୍ଟ ବୋଲି କୁହାଯାଏ। ସ୍ୱରବର୍ଣ୍ଣ ମାନେ ଭାୱେଲ 5ଟି, ସେଗୁଡ଼ିକର ନାଁ ଏ, ଇ, ଆଇ, ଓ, ୟୁ। ବ୍ୟଞ୍ଜନ ବର୍ଣ୍ଣ ମାନେ କନସୋନାଣ୍ଟ 21ଟି, ସେଗୁଡ଼ିକ ହେଉଛି ବି, ସି, ଡି, ଏଫ୍, ଜି, ଏଚ୍, ଜେ, କେ, ଏଲ୍, ଏମ୍, ଏନ୍, ପି, କ୍ୟୁ, आर, एस, टी, भी, डब्ल्यू, एक्स, वाई, जेड।